ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ ଆଶ୍ଚର୍ଯ୍ୟ କଲା ପରି ଦୃଶ୍ୟ ଦେଖିବାକୁ ମିଳିଛି। ଦର୍ଶକ ବନ୍ଧୁ, ଆମେ ସେଇ ସୁପର ଯୋଡ଼ି ବର୍ଷା ଅନୁଭବଙ୍କ କଥା କହୁଛୁ। ଆପଣମାନେ ନିହାତି ଭାବେ ଜାଣିଥିବେ, ଏବେ ଚାଲୁଛି ଲକ୍ଷ୍ମୀ ପୂଜା। ଆଉ ଅଧିକାଂଶ ସହରରେ ପୂଜା ମାର୍କେଟରେ ଭକ୍ତଙ୍କ ଭିଡ଼ ଜମୁଛି। ହେଲେ ଲୋକମାନଙ୍କ ମନରେ ଗୋଟିଏ ପ୍ରଶ୍ନ ରହିଛି। ସେମାନେ ଭାବୁଛନ୍ତି, ଅନୁଭବ ବର୍ଷାଙ୍କର ଡିଭୋର୍ସ ହୋଇସାରିଛି, ହେଲେ ସେମାନେ ପୁଣି କେମିତି ଏକାଠି ହେଲେ ଏବଂ ପୁଣି କେମିତି ଏକାଠି ହୋଇ ମେଳା ବୁଲୁଛନ୍ତି? ହଁ ଆଜ୍ଞା, ଏମିତି କିଛି ଖବର ରହିଛି, ଯିଏ ବି ଶୁଣୁଛି ତାକୁ ଆଶ୍ଚର୍ଯ୍ୟ କଲା ପରି ଲାଗୁଛି। ଦର୍ଶକ ବନ୍ଧୁ, ଘଟଣାଟି ଏବେ କହିବାର ମାନେ ହେଉଛି, ବର୍ଷାଙ୍କ ଫ୍ୟାନ୍ ମାନେ ଅନୁଭବ ଆଉ ବର୍ଷାଙ୍କର ଏଭଳି ଫଟୋକୁ ସୋସିଆଲ ମିଡ଼ିଆରେ ଦେଖିବାକୁ ପାଉଛନ୍ତି ଏବଂ ଦୁଇ ସୁପର ଯୋଡ଼ିଙ୍କ ପୁରୁଣା କଥାକୁ ମନେ ପକାଇ ଦୁଃଖ ପ୍ରକାଶ କରୁଛନ୍ତି। ଏପଟେ କହିବାକୁ ଗଲେ ଅନୁଭବ ବର୍ଷାଙ୍କ ମାଆଙ୍କୁ ଖୁସିରେ କୁଣ୍ଢାଇ ପକାଇଛନ୍ତି। ଆଉ ଏଭଳି ଫଟୋ ବେଶୀ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ସେଇ କଥାକୁ ନେଇ ସେଦିନ ପୂଜା ମାର୍କେଟରେ ହୋଇଥିଲା ଏମିତି କିଛି। ଦର୍ଶକ ବନ୍ଧୁ, ଏଇ ଲକ୍ଷ୍ମୀ ପୂଜାରେ ଅନୁଭବ ପୂଜା ବଜାରରେ ମେଳା ବୁଲୁଥିଲେ ସାଙ୍ଗମାନଙ୍କ ସହିତ। ହେଲେ ହଠାତ୍ ବର୍ଷାଙ୍କ ମାଆଙ୍କୁ ଦେଖିଦେଲେ ଅନୁଭବ। ଆଉ ବର୍ଷାଙ୍କ ମା ଅନୁଭବଙ୍କୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅନୁଭବଙ୍କୁ ପଚାରିଲେ, "ବାବା, ତମେ କେମିତି ଅଛ? ତମ ଦେହ ଭଲ ଅଛି ତ?" ଏମିତି କଥା ଶୁଣି ହଠାତ୍ ଅନୁଭବଙ୍କ ହୃଦୟ ତରଳି ଗଲା। ଆଉ ସାଙ୍ଗେ ସାଙ୍ଗେ ବର୍ଷାଙ୍କ ମାଆଙ୍କୁ କୁଣ୍ଢାଇ କାନ୍ଦି ପକାଇଲେ ଅନୁଭବ। ଠିକ୍ ସେତିକି ବେଳେ ଦେଖିଦେଲେ ବର୍ଷା ଆଉ ଖୁସିରେ ହସିଦେଲେ। ସବୁଠୁ ବଡ଼ କଥା ହେଲା, ଅନୁଭବ ବର୍ଷାଙ୍କ ମାଆଙ୍କ ସହ ଭଲରେ କଥା ହେଲେ ଆଉ ବର୍ଷାଙ୍କ ସହିତ କିଛି ସମୟ ମିଶିଲେ। ତାପରେ କିଛି ସୁଖ ଦୁଃଖ ହେଲା ପରେ ଅନୁଭବ ତାଙ୍କ ବାଟରେ ପଳାଇଥିଲେ। ଅନୁଭବଙ୍କ କଥାକୁ ପୁଣି ମନେ ପକାଇଲେ ବର୍ଷା। ହେଲେ ବର୍ଷାଙ୍କ ମା ବର୍ଷାଙ୍କୁ ବୁଝାଇଲେ, କହିଲେ, କର୍ମ ଅନୁସାରେ ଫଳ ମିଳେ। ଯଦି ତା ମନରେ ତୋ ପାଇଁ ଭଲ ପାଇବା ଫେରିବ, ତାହେଲେ ସେ ଦିନେ ନା ଦିନେ ତୋତେ ପୁଣି ତାଙ୍କ ଘରକୁ ନେବ। ଏମିତି କିଛି କଥାବାର୍ତ୍ତା ହେଉଥିଲେ ବର୍ଷା ଆଉ ତାଙ୍କ ମା। ଦର୍ଶକ ବନ୍ଧୁ, ବର୍ଷାଙ୍କର ଅନୁଭବଙ୍କ ସହ କିଛି ସମୟର ଏଇ ଫଟୋ ଏବେ ଭାଇରାଲ ହେଉଛି ସୋସିଆଲ ମିଡ଼ିଆରେ। ସେ ପୁଣି ମିଶିବେ କି ନାହିଁ, ତାହା ତ କେହି ବି କହିପାରିବେ ନାହିଁ। ହଁ ଆଜ୍ଞା, ସୂଚନା ଆଜି ପାଇଁ ଏତିକି। ନମସ୍କାର।